ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟୁଟି ଆଣ୍ଡ କୁକିଂରେ। ଆଜି ଆମେ ଦେଖିବା ପନିର ଭୁର୍ଜି ବନେଇବାର ରେସିପି। ଚାଲନ୍ତୁ ଦେଖିବା କେମିତି ଝଟପଟ ପନିର ଭୁର୍ଜି ମୁଁ ବନାଉଛି। ଆଉ ଆପଣଙ୍କୁ ଯଦି ଏ ଭିଡ଼ିଓଟି କିଛି ବି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଯେମିତି ହେଲେ କରିବେ ଆଉ ବନେଇକି ନିଶ୍ଚିତ ଭାବରେ ରେସିପିଟା ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣେଇବେ ନିଶ୍ଚିତ ଭାବେ। ତ ଚାଲନ୍ତୁ ଦେଖିବା ଏଇ ରେସିପିକୁ। Let's start. ଆସନ୍ତୁ ଦେଖିବା ପନିର ଭୁର୍ଜି ପାଇଁ ସାମଗ୍ରୀ। ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ ନେଇଛି ମୁଁ, 10-12ଟି ରସୁଣ କୋଲା ନେଇଛି, କିଛି କଟା ହେଇଥିବା ଧନିଆ ପତ୍ର ନେଇଛି ଆଉ 2ଟା କାଟିଥିବା କଞ୍ଚା ଲଙ୍କା ନେଇଛି ଏବଂ 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ବଟା ନେଇଛି। ପନିର 150 ଗ୍ରାମ ନେଇଛି ମୁଁ, ମ୍ୟାଶ୍ କରି ନେଇଛି ଆକୁ ଏବଂ ଗୋଟେ ପାତ୍ରରେ ରଖିଦେଇଛି। ଏବେ ଗୋଟେ ବାଉଲରେ ମୁଁ tomato sauce, chilli sauce, vinegar ଏବଂ ଭିନେଗାର, ସୋୟା ସସ୍କୁ ମିକ୍ସ କରି ନେଇଛି। ସବଜି ମସଲା କିଛି ନେଇଛି, ଲଙ୍କା ଗୁଣ୍ଡ କିଛି ନେଇଛି, ଧନିଆ ଗୁଣ୍ଡ କିଛି ନେଇଛି ଏବଂ ହଳଦୀ ଗୁଣ୍ଡ ନେଇଛି ଆଉ ଦରକାର ସ୍ୱାଦ ଅନୁସାରେ ଲୁଣ ନେଇଛି ମୁଁ। ୟା ଭିତରେ ମୁଁ କଢ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। ତା ଦେହରେ ରିଫାଇନ୍ ତେଲ 2 ଟେବୁଲ୍ ସ୍ପୁନ୍ ପକାଇଥିଲି ଏବଂ ଜିରା ଆଉ ଜୁଆଣି ପକାଇଥିଲି ଏବଂ ପିଆଜ, କ୍ୟାପ୍ସିକମ୍, ରସୁଣକୁ ପକାଇ ଦେଇଛି ମୁଁ ତେଲରେ। ତା ଦେହରେ ଆମେ କିଛି ଲୁଣ ପକାଇବା କ୍ୟାପ୍ସିକମ୍ ନରମ ହେବା ପାଇଁ। ଏବଂ ଏବେ ଗୋଳେଇ ଦେବା। ଆଞ୍ଚ ଲୋ ଟୁ ମିଡ଼ିୟମରେ ଥିବ ଯେମିତି ଆପଣଙ୍କର, ସେଇ ହିସାବରେ ଆପଣଙ୍କର କ୍ୟାପ୍ସିକମ୍ଟା ବି ନରମ ହେବ। ଏବଂ ଗୋଳେଇ ଦେଇକି ଆମେ ଢାଙ୍କିଦେବା, 1ରୁ 2 ମିନିଟ୍ ବି ଢାଙ୍କିଦେବା ଆକୁ ଟିକେ ନରମ ହେବା ପାଇଁ। ଢାଙ୍କିଦେଲି ଏବଂ ଦେଖିଲି ତାର ରଙ୍ଗ ଚେଞ୍ଜ ହେଇଯାଇଛି। ଏବେ ବର୍ତ୍ତମାନ ମୁଁ ତା ଦେହରେ ଅଦା ରସୁଣ ବଟା ପକାଇ ଦେଇଛି। ଅଦା ରସୁଣ ବଟା କଷିଗଲା ପରେ ତାକୁ ଗୋଳେଇ ଦେଲି ଏବଂ ଟମାଟୋ ସସ୍, ଚିଲି ସସ୍ ଏବଂ ମସଲା ଗୁଣ୍ଡ ଗୁଡ଼ିକୁ ପକାଇ ଦେଇଛି। ଗୋଳେଇ ଦେଲି ଭଲସେ। ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଆସିଛି। ତା ଦେହରେ ପାଣି ପକାଇକି ଟିକେ ଫୁଟିବାକୁ ଦେଲି ଏବଂ ଏଇ ମ୍ୟାଶ୍ କରାଯାଇଥିବା ପନିର ଗୁଡ଼ିକୁ ମୁଁ ପକାଇଦେଲି ଏବଂ ଦେଖନ୍ତୁ ହେଇଗଲାଣି। ଦେଖାଯାଉଛି କେତେ ସୁନ୍ଦର, କେତେ ଟେଷ୍ଟି ଲାଗୁଛି। ଏଇଟା ଆପଣ ଜଲ୍ଦି ଜଲ୍ଦିରେ ଥିବେ ତେବେ ବନେଇ ପାରିବେ ପନିର ଭୁର୍ଜି। ଯଦି ଏଇ ଭିଡ଼ିଓ ଆପଣଙ୍କୁ କିଛି ବି ଲାଇକ୍ ପସନ୍ଦ ଆସିଛି, ତେବେ ଲାଇକ୍ କରିବେ ଏଇ ଭିଡ଼ିଓଟିକୁ ଆଉ ସେୟାର କରିବେ। ଧନିଆ ପତ୍ର ଗୁଡ଼ିକ ପକାଇଦେଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଗୋଳେଇ ନେବି। ପ୍ରସ୍ତୁତ ହେଇଯାଇଛି ଆମର ଝଟପଟ ବନିଯାଇଥିବା ପନିର ଭୁର୍ଜି। ଆପଣ ଏମିତି ବନେଇ ଘରେ ଖାଇପାରିବେ। ଏବଂ କିଛି ବି ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଆଉ ଘରେ ବନେଇ ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ କେମିତି ଲାଗିଲା ସ୍ୱାଦଟି ପନିର ଭୁର୍ଜିର। ଧନ୍ୟବାଦ ଆପଣଙ୍କୁ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ ଆଉ ସେୟାର କରିବେ।